ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ଆଉ ଦେଖନ୍ତୁ, ମୁଁ ଏଠି ବାଇଗଣକୁ ଗୋଲ ଗୋଲ କାଟିଦେଇଛି। ତ ତାକୁ ଟିକିଏ ମସଲା ଆଉ ଜି ଲଙ୍କା ଗୁଣ୍ଡ ନୁଣ ହଳଦୀ ଗୋଳେଇ ଦେଇଛି। ତ ଗୋଳେଇ ଦେଇକି ଟିକିଏ ମସଲା ରୋଗରେ ପଡ଼ିଥିଲା ହେଉଛି ଆମର ଶୁଖିଲା ଲଙ୍କା ଆଉ ରସୁଣ। ପିଆଜ ପକାଇନଥିଲି ଅଦା, ମୁଁ ପିଆଜ ପକାଇକି ମସଲାଟା ରଖିନି, ଥିଲା ଟିକିଏ ମସଲା ଫ୍ରିଜ୍ରେ, ମୁଁ ସେଇଗୁଡ଼ାକ ମିଶି ପକାଇ ଦେଇଛି, ଗୋଳେଇ ଦେଇଛି। ତ ହେଉଛି କହନ୍ତି ବାଇଗଣ ସହିତ ଗୋଳେଇ ଦେଇଛି। ତ ଫାଷ୍ଟ ତେଲ ଦେଲି, କିଛି ଟିକେ ମାନେ ଗୋଟା ଜିରା ପକାଇ ଦେଇଛି, ତା'ପରେ ମସଲାରେ ଯେଉଁ ଗୋଳେଇକି ରଖିଥିଲି ବାଇଗଣ ଗୁଡ଼ିକୁ, ତା'ପରେ ଏମିତି ଭାଜି ଦେଉଛି ବାଇଗଣ ଭଜା ଗୁଡ଼ା। ମଝିରେ ମଝିରେ ଆବଶ୍ୟକ ହେଲେ ମୁଁ ତେଲ ଟିକେ ତା ଚାରିପଟେ ବୁଲେଇ ଦେଉଛି। ଆଉ ଦେଖନ୍ତୁ ହେଇ ଆସିଲାଣି ଟିକେ ଟିକେ, ତ ଆର ପଟ ଗୋଟେ ଟିକେ ହେଇନି, ମୁଁ ଟିକେ ଓଲଟେ ପଲଟେ କରିଦେଉଛି। ତ ଝିଅ ଟିକେ ବେଶୀ ପସନ୍ଦ କଲା ଖାଇବା ପାଇଁ, କାହିଁକିନା ପୁରା ତାକୁ ଟିକେ ମସଲା ଗୁଡ଼ାକ ଯେଉଁ ଅଧିକ ଭଜା ହେଇଥାଏ, ପୁରା କଡ଼କଡ଼ିଆ ଭଜା ମସଲା ଖାଇବା ପାଇଁ ମୋତେ ଭଲ ଲାଗେ। ସେ ମସଲା ଗୁଡ଼ା ପ୍ରାୟ ଟାଇମ୍ ସେ ଖାଇବି, ମାଂସ କଲେ ବି ସେ ପୁରା ଖାଲି ଭାଜି ଦିଅ, ତ ତରକାରୀ ଫରକାରୀ କଷା ଗୁଡ଼ା ଏତେ ଭଲ ପାଆନ୍ତିନି। ଏମିତି କରେ, ତ ଭଲ ଖାଲି ତେଲ ଦେଇକି ଭାଜିଲେ ଏତେ ଖାସ୍ ମାନେ ଲାଗେ, ତ ଭଲ ଲାଗେ ଖାଇବାଟା, ତାକୁ ଭଲ ମନ୍ଦ ଥାଏ ସେଗୁଡ଼ା, ତ ଚଳିଯିବା। ତ ମସଲା ଟିକେ ପକାଇଲା ବେଳେ ଅଧିକ ଟେଷ୍ଟ ଲାଗୁଥିଲା। ଦେଖନ୍ତୁ ଭଜା ପୁରା ହେଇଆସିଲାଣି, ଆଉ ଏଇଭଳିଆ ପଡ଼ ପଡ଼ିଆ କଲେ ଟିକେ ଅଧିକ ଭଲ ଲାଗେ, ସେଥିପାଇଁ ମୁଁ ପଡ଼ ପଡ଼ିଆ ହେଇଯାଇଛି। ଆଉ ଝିଅ ଏଇଠି ବସି ସାଇଡ଼୍ରେ ପାଠ ପଢ଼ୁଛି, ଆଉ ବୋଉ ବସି କିଛି ମଞ୍ଜା ଗୋଟେ ଥିଲା, ତ ସେଟାକୁ କାଟୁଛନ୍ତି। ତ ସେ ପାଠ ତା'ର ଟ୍ୟୁସନ୍ କେତେବେଳେ ଯାଏ କେତେବେଳେ ଯାଏନି, ତ କେତେବେଳେ ଯାଏ ଏମିତି ଘରେ ପାଠ ପଢ଼େ, ତ ସେ ବସି ସାଇଡ଼୍ରେ ପଢ଼ୁଛି। ତ ଭଜା ହେଇଗଲେ ମୁଁ ତୁମକୁ ଗାଡ଼ି ଦେଉଛି ଭଜାରୁ ଟିକେ। ହେଇଗଲା ଆମର ମସଲା ଦିଆ ବାଇଗଣ ଭଜା, ଟେଷ୍ଟି ଲାଗୁଛି। କେତେ ଟେଷ୍ଟ ଲାଗୁଛି? ବହୁତ। ଦେଖ
ଦେଖନ୍ତୁ ବୋଉ ଅଛି ମଞ୍ଜା କାଟୁଛନ୍ତି। ମଞ୍ଜାଟେ ଥିଲା, ଦୁଇ ତିନିଟା ମଞ୍ଜା ଥିଲା ତ ଖାଇଦେଲୁନି ଦୁଇଟା, ଆଉ ଗୋଟେ ଥିଲା ତ ସେଇଟା କାଟୁଛନ୍ତି ବସିକି ରୋଷେଇ ହେବା। ଏ ଦେଖନ୍ତୁ କୋରିଅର ବୋଇ ଛିଡ଼ା ହେଇଛି, ତ ମୋତେ ଫୋନ୍ କଲେ ତ ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇକି ଆଣିଲି। ଅନଲାଇନ୍ରେ ଗୋଟେ ଜିନିଷଟେ ମଗେଇଥିଲି ତ ଆପଣମାନଙ୍କ ସହିତ ନିଶ୍ଚିତ ସେ ରିଭ୍ୟୁଟା ସେୟାର କରିବି। ତ ଏବେ ଆମେ ଯାଉଛୁ ଘରକୁ, ତ ଆଜିକାର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କହିବେ। ଯଦି ଭଲ ଲାଗିଲା ମୋ ଚ୍ୟାନେଲ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ କମେଣ୍ଟ କରିକି କହିବେ, ଆଉ ବେଲ୍ ଆଇକନ୍ ନିଶ୍ଚିତ ଦେବେ ନେକ୍ସଟ୍ ବେଷ୍ଟ।